ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି ଆଉ 1032 ଜଣ କରୋନା ସଂକ୍ରମିତ। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 598 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 434 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 979,737 ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 48 ଜଣ, ବାଲେଶ୍ୱର ଜିଲ୍ଲାରୁ 36 ଜଣ, ବରଗଡ଼ ଜିଲ୍ଲାରୁ 8 ଜଣ, ଭଦ୍ରକରୁ 47 ଜଣ, ବଲାଙ୍ଗୀରରୁ 4 ଜଣ, ବୌଦ୍ଧରୁ 2 ଜଣ, କଟକରୁ 154 ଜଣ, ଦେଓଗଡ଼ରୁ 8 ଜଣ, ଢେଙ୍କାନାଳରୁ 25 ଜଣ, ଗଜପତିରୁ 6 ଜଣ, ଗଞ୍ଜାମରୁ 8 ଜଣ, ଜଗତସିଂହପୁରରୁ 82 ଜଣ, ଯାଜପୁରରୁ 43 ଜଣ, ଝାରସୁଗୁଡ଼ାରୁ 3 ଜଣ, କଳାହାଣ୍ଡିରୁ 6 ଜଣ, କନ୍ଧମାଳରୁ 10 ଜଣ, କେନ୍ଦ୍ରାପଡ଼ାରୁ 18 ଜଣ, କେଉଁଝରରୁ 23 ଜଣ, ଖୋର୍ଦ୍ଧାରୁ 237 ଜଣ, କୋରାପୁଟରୁ 9 ଜଣ, ମାଲକାନଗିରିରୁ 6 ଜଣ, ମୟୂରଭଞ୍ଜରୁ 20 ଜଣ, ନବରଙ୍ଗପୁରରୁ 6 ଜଣ, ନୟାଗଡ଼ରୁ 30 ଜଣ, ନୂଆପଡ଼ାରୁ ଜଣେ, ପୁରୀରୁ 82 ଜଣ, ରାୟଗଡ଼ାରୁ 8 ଜଣ, ସମ୍ବଲପୁରରୁ 19 ଜଣ, ସୋନପୁରରୁ 10 ଜଣ, ସୁନ୍ଦରଗଡ଼ରୁ 23 ଜଣ ଏବଂ ଷ୍ଟେଟପୁଲରୁ 50 ଜଣ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 979,737 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 15,050 ଜଣ ଆକ୍ଟିଭ୍ କେସ୍ ରହିଥିଲା ବେଳେ 958,601 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାସହ ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିଲା ବେଳେ କିନ୍ତୁ ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ  67 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6,033 ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 12 ଜଣ ରହିଥିଲା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 11 ଜଣ, କଟକ ଜିଲ୍ଲାରୁ 10 ଜଣ, ପୁରୀ ଜିଲ୍ଲାରୁ 6 ଜଣ, ଢେଙ୍କାନାଳ ଜିଲ୍ଲାରୁ 5 ଜଣ, ସେହିପରି ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲାରୁ 4 ଜଣ ଲେଖାଏଁ ରହିଥିଲା ବେଳେ ଅନୁଗୁଳ ଓ ଭଦ୍ରକ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିଲା ବେଳେ ବରଗଡ଼, ଯାଜପୁର ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟା ଟିଭି।